ହାତରେ ତରବାରୀ, ମଥାରେ ମୁକୁଟ, ଆଉ ଏପଟେ ବାଜୁଛି ବିଜେ କାହାଳୀ। ଏହି କାହାଳୀ ବାଜି ଉଠିବା ପରେ ରାଜଜେମା ଯାଉଛନ୍ତି ଦେବସେବା କରିବାକୁ। ଏ ଗଜପତି ନୁହନ୍ତି, କିନ୍ତୁ ପାରମ୍ପରିକ କ୍ରମେ କହିଲେ ଏ ହେଉଛନ୍ତି ମହାପ୍ରଭୁଙ୍କର ଆଉ ଜଣେ ଆଦ୍ୟ ସେବକ। ମୁଁ ପ୍ରଥମ ମହାପ୍ରଭୁଙ୍କର ସେବକ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହୋଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେଡ଼ା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ, ଏଇଟାକୁ ମୁଁ ଭଲ ଭାବରେ ତୁଲେଇ ବୋଲି ମୁଁ ଆଶା କରୁଛି, ବହୁତ ଗର୍ବ ଅନୁଭବ କରୁଛି। ଆଜି ପର୍ଯ୍ୟନ୍ତ ମୋର ଜେଜେ ବାବା ବାବା ସବୁ କରି ଆସୁଥିଲେ, ସେ ମୋତେ ଏ ସୁଯୋଗ ବୋଲି ମୁଁ ବହୁତ ଖୁସି ଭାବୁଛି ନିଜକୁ। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ତିନି ରଥରେ ଛେରା ପହଁରା କରନ୍ତି ଗଜପତି, ଯାହାକୁ ଅନୁସରଣ କରି ସାରା ଓଡ଼ିଶାର ବିଭିନ୍ନ ରାଜପରିବାର ଭିତରେ ଛେରା ପହଁରା ପରମ୍ପରାଟି ଗଢ଼ି ଆସୁଛି। ଆପଣଙ୍କ ସମ୍ମୁଖରେ ଥିବା ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ଜାତର। ରାଜା କିଶୋର ଚନ୍ଦ୍ର ସିଂହଦେଓଙ୍କ ଦେହାନ୍ତ ପରେ କୌଣସି ପୁତ୍ର ସନ୍ତାନ ନଥିବାରୁ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ମହାପ୍ରଭୁଙ୍କ ସେବା ସମ୍ପନ୍ନ କରୁଛନ୍ତି। ଧରାକୋଟ ଗଡ଼ରେ ପ୍ରତିବର୍ଷ ରଥଯାତ୍ରା ହେବାର, କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ହେଲେ ଜନସାଧାରଣଙ୍କର ଆତୁରତା, ଏଇ ବର୍ଷ ଯଦି ଆରମ୍ଭ ହୁଏ ତାହେଲେ ଆମେ ରଥଯାତ୍ରା 2 ବର୍ଷ ପରେ ଦେଖୁ, ତେଣୁକରି ଏ ଦୃଷ୍ଟିକୋଣରୁ ପ୍ରବଳ ଗହଳି ହେଇଛି। ଗୀତାଞ୍ଜଳି ଦେବୀ ଜଣେ ଆମର ଧରାକୋଟରେ ସିଏ ରାଜପଣ କରୁଛନ୍ତି, ଏ ଦୃଷ୍ଟିରୁ ସାଧାରଣତଃ ରାଜା ତାମଜିନରେ ଯିବା, ରାଜକୀୟ ପୋଷାକ ପିନ୍ଧିବା, ଏସବୁରେ ଆକୃଷ୍ଟ ହୋଇକରି ପ୍ରବଳ ବେଗରେ ଲୋକ ଗହଳି ହେଉଛି। ଧରାକୋଟରେ ଗୋଟେ ନିଆରା, ଏ ପରମ୍ପରା ନିଆରା, ଏ ଯାତ୍ରା ନିଆରା, ଆର ଗୋଟେ ଭିନ୍ନତା ସ୍ୱତନ୍ତ୍ରତା ରହିଛି। କାହିଁକି ଏଠି ଗୁଣ୍ଡିଚା ପରଦିନ ରଥ ଟଣା ହୁଏ, ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ରଥ ଟଣା ହୁଏ, ସେଥିପାଇଁ ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖିବେ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଆମର ପୁରୀଠୁ ଆରମ୍ଭ କରିକିରି ଯେତେ ଗଡ଼ଜାତ ପ୍ଲସ୍ ଦେଶ ବିଦେଶ ସବୁଠେ ଆପଣଙ୍କର ଆଦ୍ୟ ସେବକ ହିସାବରେ ରାଜାମାନେ କରୁଛନ୍ତି, କିନ୍ତୁ ଆମର ଏଠି ଧରାକୁଟରେ ଜଣେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି, ଆଉ ଗୋଟେ ଯାଜପୁର ଗଡ଼ମଧୁପୁରର ଅପର୍ଣ୍ଣା ଧୀରସିଂହ, ସେଇଟା ମଧ୍ୟ ଜଣେ ମହିଳା ରାଜା। ଏ ଦୁଇ ଜଣ ମହିଳା ରାଜା ହିଁ ଓଡ଼ିଶାରେ ଜଗନ୍ନାଥଙ୍କର ଅଦ୍ୟ ସେବକ ଭାବରେ ରଥଯାତ୍ରା କରି ତାଙ୍କର ରୀତିନୀତି ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର 14 ଗଡ଼ଜାତ ମଧ୍ୟରୁ ଧରାକୁଟ ଗଡ଼ରେ ଏକ ଭିନ୍ନ ପରମ୍ପରା ରହିଛି। ଏଠିକାର ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରଥ ଉପରେ ପ୍ରତିବର୍ଷ ଛେରା ପହଁରା କରନ୍ତି। ଏଠାରେ ବାହୁଡ଼ାବାସୀ ବା ବଡ଼ ଏକାଦଶୀ ତିଥିରେ ରଥ ଟଣା ହୁଏ, ଯେଉଁ ନିଆରା ପରମ୍ପରାକୁ ଦେଖିବା ସହ ପ୍ରିୟ ରାଜଜେମାଙ୍କୁ ଦର୍ଶନ ପାଇଁ 14 କୋଶରୁ ଲୋକେ ଧାଇଁ ଆସନ୍ତି। ରଥଯାତ୍ରା ଓ ବାହୁଡ଼ା ବେଳେ ରାଜାଙ୍କ ରାଜକୀୟ ଠାଣିରେ ମନ୍ତ୍ରୀ, କଟୁଆଳ, ସେନାପତି ଓ ପାରିଷଦ ବର୍ଗଙ୍କ ସହ ରୂପା ତାମଞ୍ଜିରରେ ଯାଇ ରଥ ଉପରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ବେଳେ ଅଞ୍ଚଳର ହଜାର ହଜାର ଲୋକ ନିଜ ପ୍ରିୟ ରାଜାଙ୍କୁ ଦେଖିବା ପାଇଁ ରୁଣ୍ଡ ହୁଅନ୍ତି। କରୋନା ମହାମାରୀର କଟକଣା ପରେ ଚଳିତ ବର୍ଷ ରଥ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।